2026 ନିର୍ବାଚନ ଅନେକ କିଛି ନୂଆ ଚିତ୍ର ସାମ୍ନାକୁ ଆଣିଛି। ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କର ପତନ ଘଟିଛି। ପଶ୍ଚିମବଙ୍ଗରେ ସରକାରର ପଟ୍ଟ ପରିବର୍ତ୍ତନ ହୋଇଛି। ତାମିଲନାଡୁରେ ବି ଟିଭିକେ ଯୁଗ ଆରମ୍ଭ ହୋଇଛି। କେରଳରେ ମୁଖ୍ୟମନ୍ତ୍ରୀ ରହିଥିବା ପିନରାଇ ବିଜୟନ୍ ନିଜେ ସିନା ଜିତି ଯାଇଛନ୍ତି, ହେଲେ ସେ କ୍ଷମତାଚ୍ୟୁତ ହୋଇଛନ୍ତି। ସେ ବିଧାୟକ ଭାବେ ନିର୍ବାଚନ ଜିତିଛନ୍ତି ସତ, କିନ୍ତୁ ଏଲଡିଏଫ୍ ରାଜନୀତିର ଅନ୍ତ ଘଟିଛି। ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଦର୍ଶକ ବନ୍ଧୁ, 2026ର ଏହି ନିର୍ବାଚନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନଙ୍କର ରାଜନୈତିକ ଅବସାନ ଘଟିଛି। ତାଙ୍କ ରାଜନୈତିକ ଜୀବନରେ ଏକ ବଡ଼ ପୂର୍ଣ୍ଣଚ୍ଛେଦ ପଡ଼ିଛି କହିଲେ କିଛି ଭୁଲ ହେବ ନାହିଁ। ମମତା ବାନାର୍ଜୀ 15 ବର୍ଷ ପରେ ନିର୍ବାଚନ ହାରି ଯାଇଛନ୍ତି ଏବଂ ଏହା ସହିତ କ୍ଷମତାଚ୍ୟୁତ ହୋଇଛି ଟିଏମ୍ସି ଶାସନ। ମମତା ବାନାର୍ଜୀ କଂଗ୍ରେସରୁ ଆସି 1998 ମସିହାରେ ତୃଣମୂଳ କଂଗ୍ରେସ ଗଠନ କରିଥିଲେ। ବାମ ଦଳ ବିରୋଧରେ ରଣହୁଙ୍କାର ଦେଇ 2011 ମସିହାରେ ପଶ୍ଚିମବଙ୍ଗକୁ ନିଜ କବ୍ଜାକୁ ନେଇଥିଲେ। ଏହାପରେ ଲଗାତାର 15 ବର୍ଷ ଧରି ଟିଏମ୍ସି କ୍ଷମତାସୀନ ହୋଇ ଆସିଥିଲା। ଏହା ପୂର୍ବ ନିର୍ବାଚନରେ ମଧ୍ୟ ମମତା ବାନାର୍ଜୀ ହାରି ଯାଇଥିଲେ, କିନ୍ତୁ ଟିଏମ୍ସି ଜିତି ଯାଇଥିଲା। ପରେ ପୁଣି ଉପନିର୍ବାଚନରେ ମମତା ବାନାର୍ଜୀ ବାଜିମାତ କଲେ। ଆଉ ଏଥର କିନ୍ତୁ ମମତା ବାନାର୍ଜୀଙ୍କର ରାଜନୈତିକ ପତନ ଘଟିବା ସହିତ ଟିଏମ୍ସି ଶାସନର ବି ଅନ୍ତ ଘଟିଛି। ମମତା ବାନାର୍ଜୀ 15,000ରୁ ଅଧିକ ଭୋଟରେ ପରାଜିତ ହୋଇଛନ୍ତି ଏବଂ ସେ ପୁଣି ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ, ଯେଉଁ ଶୁଭେନ୍ଦୁ ଅଧିକାରୀଙ୍କୁ ଦିନେ ମମତା ବାନାର୍ଜୀ ରାଜନୀତିର ପାଠ ପଢ଼ାଇଥିଲେ। ଆଉ ଶୁଭେନ୍ଦୁ ଅଧିକାରୀ ପରବର୍ତ୍ତୀ ସମୟରେ ବିଜେପିରେ ସାମିଲ ହୋଇ ପଶ୍ଚିମବଙ୍ଗ ବିଜେପିର ଚେହେରା ବନିଯାଇଛନ୍ତି। ସିଏ ତାଙ୍କୁ 2026 ନିର୍ବାଚନରେ ପରାଜିତ କରିଛନ୍ତି। ତେବେ ଭବାନୀପୁର ଆସନରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେତେବେଳେ ଗଣତି ଆରମ୍ଭ ହେଲା, ସେତେବେଳେ ଆଗୁଆ ଟ୍ରେଣ୍ଡରେ ଥିଲେ, କିନ୍ତୁ ସପ୍ତମ ରାଉଣ୍ଡ ପରେ ସବୁକିଛି ବଦଳି ଯାଇଥିଲା। ସପ୍ତମ ରାଉଣ୍ଡ ସୁଦ୍ଧା ବି ମମତା ବାନାର୍ଜୀ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ 17,000 ଭୋଟରେ ଆଗୁଆ ରହିଥିଲେ। ହେଲେ ଅଷ୍ଟମ ରାଉଣ୍ଡ ବେଳକୁ ଧୀରେ ଧୀରେ ମମତା ବାନାର୍ଜୀ ପଛେଇ ଚାଲିଥିଲେ। ଆଉ ଶେଷରେ 15,000ରୁ ଅଧିକ ଭୋଟ ବ୍ୟବଧାନରେ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ହାରି ଯାଇଛନ୍ତି ମମତା ବାନାର୍ଜୀ। ଏହା ସହିତ ଦିଦିଙ୍କ ରାଜନୈତିକ ପତନ ଘଟିଛି କହିଲେ କିଛି ଭୁଲ ହେବ ନାହିଁ। ଦିନେ ଯେଉଁଭଳି ଢଙ୍ଗରେ ସେ ବାମ ଦଳ ହାତରୁ କ୍ଷମତା ଛଡ଼େଇ ଆଣି ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସକୁ କ୍ଷମତାସୀନ କରିଥିଲେ, ଆଜି ଏକ ରୋଚକ ମୁହୂର୍ତ୍ତରେ ତାଙ୍କର ରାଜନୈତିକ ପତନ ଘଟିବା ସହିତ ତୃଣମୂଳ କଂଗ୍ରେସ ବି ଗାଦିଚ୍ୟୁତ ହୋଇଛି। ଆଉ ଜଣେ ଚେହେରା ହେଉଛନ୍ତି ଏମ୍କେ ଷ୍ଟାଲିନ। ଏମ୍କେ ଷ୍ଟାଲିନ ଡିଏମ୍କେରେ କରୁଣାନିଧିଙ୍କ ପରେ ସବୁଠାରୁ ବଡ଼ ଚେହେରା ଭାବରେ ଉଭା ହୋଇଥିଲେ, କିନ୍ତୁ 2026 ନିର୍ବାଚନ ତାମିଲନାଡୁରେ ଦଶନ୍ଧି ଧରି ଚାଲି ଆସୁଥିବା ଦ୍ରାବିଡ଼ ରାଜନୀତିର ଅବସାନ ଘଟାଇଛି। ଏମିତିକି ଡିଏମ୍କେ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ରହିଥିବା ଏମ୍କେ ଷ୍ଟାଲିନ ମଧ୍ୟ ହାରି ଯାଇଛନ୍ତି। କୋଲାଥୁର ଆସନରୁ ସେ ପାଖାପାଖି 7,000ରୁ ଅଧିକ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। 1999 ମସିହାରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଏମ୍କେ ଷ୍ଟାଲିନ କରୁଣାନିଧିଙ୍କ ପରେ 2013 ମସିହା ବେଳକୁ ଡିଏମ୍କେର ସବୁଠାରୁ ବଡ଼ ଚେହେରା ଭାବରେ ସାମ୍ନାକୁ ଆସିଲେ। ତା ପୂର୍ବରୁ ମଧ୍ୟ ଡିଏମ୍କେରେ ଯୁବ ରାଜନୀତିର ଆରମ୍ଭ କରିବା ଏବଂ 2009 ମସିହାରେ ତାମିଲନାଡୁର ଉପମୁଖ୍ୟମନ୍ତ୍ରୀ ହେବାରେ ସେ ସଫଳ ହୋଇଥିଲେ। 2016 ମସିହା ବେଳକୁ ତାମିଲନାଡୁ ରାଜନୀତିରେ ସେ ବିରୋଧୀ ଦଳ ନେତା ବି ହେଲେ, କିନ୍ତୁ ପରବର୍ତ୍ତୀ ସମୟରେ କ୍ଷମତାସୀନ ହୋଇଥିବା ଡିଏମ୍କେ 2026 ରାଜନୀତିରେ ପୁଣି ପରାଜିତ ହୋଇଛି। ଏହା ସହିତ ଏମ୍କେ ଷ୍ଟାଲିନଙ୍କର ରାଜନୈତିକ ପତନ ବି ଘଟିଛି। ଏମିତି ଆଉ ଜଣେ ଚେହେରା ହେଉଛନ୍ତି ଦର୍ଶକ ବନ୍ଧୁ, କେରଳର ମୁଖ୍ୟମନ୍ତ୍ରୀ ଥିବା ପିନାରାଇ ବିଜୟନ୍। ପିନାରାଇ ବିଜୟନ୍ ହୁଏତ ପୁଣି ଥରେ ନିଜର ସିଟ୍କୁ ଦଖଲ କରିବାରେ ସକ୍ଷମ ହୋଇଯାଇଛନ୍ତି ସତ, କିନ୍ତୁ କେରଳ ରାଜନୀତିରୁ ସବୁଦିନ ପାଇଁ ବାମପନ୍ଥୀ ଚିନ୍ତାଧାରା ହଜିଯାଇଛି। ବାମପନ୍ଥୀ ଶାସନର ପତନ କେରଳ ରାଜନୀତିରେ ହୋଇଛି। ଏଲଡିଏଫ୍କୁ ହରାଇ ୟୁଡିଏଫ୍ ବର୍ତ୍ତମାନ କ୍ଷମତାସୀନ ହେବାକୁ ଯାଉଛି।
19,000 ভোট ব্যবধাନରେ ପିନାରାଇ ବିଜୟନ ନିଜେ ବାଜିମାତ କରିଥିବା ବେଳେ କିନ୍ତୁ ନିଜ ଶାସନକୁ ସୁରକ୍ଷା ଦେବାରେ ବା ସରକାର ଗଠନ କରିବାରେ ସେ ଫେଲ୍ ମାରିଛନ୍ତି। ଆଉ ଏହି ତିନି ମୁଖ୍ୟମନ୍ତ୍ରୀ ଚେହେରାଙ୍କର ରାଜନୈତିକ ପରାଜୟ ପରେ ବର୍ତ୍ତମାନ ପୁରା ଜାତୀୟ ରାଜନୀତିରେ ଏମାନଙ୍କୁ ନେଇ ଚର୍ଚ୍ଚା। 2024 ମସିହାରେ ଓଡ଼ିଶାରେ ଯେମିତି 24 ବର୍ଷର ବିଜେଡି ଶାସନ କ୍ଷମତାଚ୍ୟୁତ ହୋଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଳ୍ପକେ ନିଜର ସ୍ୱଚ୍ଛ ଭାବମୂର୍ତ୍ତି କାରଣରୁ ହିଞ୍ଜିଳି କାଟକୁ କବ୍ଜା କରିବାରେ ସକ୍ଷମ ହେଲେ ସତ, କିନ୍ତୁ କଣ୍ଟାବାଞ୍ଜିରେ ସେ ବି ହାରି ଯାଇଥିଲେ। ଆଉ 2026 ନିର୍ବାଚନ 3 ଜଣ ମୁଖ୍ୟମନ୍ତ୍ରୀଙ୍କର ଶାସନର ଅବସାନ ଘଟାଇଲା। ବ୍ୟକ୍ତିଗତ ଭାବରେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ନିର୍ବାଚନ ହାରିଗଲେ। ଏହା ସୂଚାଉଛି ଯେ ବର୍ତ୍ତମାନ ସମୟରେ ଭାରତର ରାଜନୈତିକ ଦୃଶ୍ୟପଟ କଡ଼ ଲେଉଟାଉଛି। ଆଉ ଏହାରି ଭିତରେ ଏହି ମୁଖ୍ୟମନ୍ତ୍ରୀମାନଙ୍କର ହାରଜିତ୍ର କାହାଣୀ ବି ଏକ ନୂଆ ଦିଗ ନେଇ ରାଜନୀତିରେ ସାମ୍ନାକୁ ଆସିଛି। ଏଭଳି ରିପୋର୍ଟ ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଆମ ସୋସିଆଲ ମିଡ଼ିଆ ସାଇଟ୍ ୟୁଟ୍ୟୁବ୍ ଓ ଫେସବୁକ୍ରେ ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ରହୁଛି, ନମସ୍କାର।